ରୋଗୀଙ୍କ ପାଇଁ ଖୁସି ଖବର। ଏନପିଏସ୍ରେ ହେବ ବଡ଼ ପରିବର୍ତ୍ତନ। ଲାଗୁ ହେବ ପୁରୁଣା ପେନ୍ସନ୍ ସ୍କିମ। ପୁରୁଣା ପେନ୍ସନ୍ ସ୍କିମକୁ ନେଇ ଏବେ ଦେଶବ୍ୟାପୀ ଜୋର ଧରିଛି ଚର୍ଚ୍ଚା। ଅନେକ ରାଜ୍ୟରେ ପୁରୁଣା ପେନ୍ସନ୍ ସ୍କିମ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି ବିରୋଧୀ ଦଳ। ଅନ୍ୟପଟେ ଜାତୀୟ ସ୍ତରରେ ମଧ୍ୟ ବିରୋଧୀ ଦଳ ପୁରୁଣା ପେନ୍ସନ୍ ସ୍କିମ ଲାଗୁ କରିବାକୁ ଦାବି କରୁଛନ୍ତି। ପୁରୁଣା ପେନ୍ସନ୍ ସ୍କିମ ଲାଗୁ କରିବାକୁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପଡୁଥିବା ବେଳେ ଏନେଇ ନୀରବ ଅଛନ୍ତି ସରକାର। କିନ୍ତୁ କର୍ମଚାରୀଙ୍କୁ ଅଧିକ ପେନ୍ସନ୍ ଦେବା ପାଇଁ ରାଷ୍ଟ୍ରୀୟ ପେନ୍ସନ୍ ଯୋଜନା ବା ଏନ୍ପିଏସ୍ରେ ଅଦଳବଦଳ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି କେନ୍ଦ୍ରର ମୋଦି ସରକାର। ଆଶା କରାଯାଉଥିଲା ଯେ ଚଳିତ ବଜେଟ୍ରେ ଏନେଇ କିଛି ବଡ଼ ଘୋଷଣା କରିବେ କେନ୍ଦ୍ର ସରକାର, କିନ୍ତୁ ସେଭଳି କୌଣସି ଘୋଷଣା କରାଯାଇନଥିଲା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ କର୍ମଚାରୀଙ୍କୁ ପେନ୍ସନ୍ ଭାବେ ଚାକିରି ଜୀବନର ଶେଷ ମାସର ଦରମାର 50% ମିଳିବା ନେଇ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ତେବେ ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ସେଭଳି କୌଣସି ଘୋଷଣା କରାଯାଇନଥିବା ବେଳେ ଆଗାମୀ ଦିନରେ ଏନେଇ ସରକାର ପ୍ଲାନ୍ କରୁଥିବା କୁହାଯାଉଛି। ବଜେଟ୍ରେ ସେଭଳି କୌଣସି ଘୋଷଣା କରାଯାଇନଥିବା ବେଳେ ଆଗକୁ ସରକାର ବଡ଼ ପ୍ଲାନ୍ କରିପାରନ୍ତି। ବର୍ତ୍ତମାନର ପେନ୍ସନ୍ ସ୍କିମ୍ରେ ଯେଉଁ କର୍ମଚାରୀମାନେ 25-30 ବର୍ଷ ପର୍ଯ୍ୟନ୍ତ ବିନିଯୋଗ କରିଛନ୍ତି ସେମାନେ ଭଲ ରିଟର୍ନ ପାଉଛନ୍ତି। ବିଶେଷ କରି ସେହି କର୍ମଚାରୀ ଯେଉଁମାନେ 2004 ପରେ ନିଯୁକ୍ତି ପାଇଛନ୍ତି। ରିପୋର୍ଟ ଅନୁଯାୟୀ ସୋମନାଥ କମିଟି ପେନ୍ସନ୍ର ଅନ୍ତରାଷ୍ଟ୍ରୀୟ ପ୍ରାକ୍ଟିସ୍ ସହ ଆନ୍ଧ୍ରପ୍ରଦେଶ ସରକାରଙ୍କ ପେନ୍ସନ୍ ପଲିସି ଉପରେ ମଧ୍ୟ ଅଧ୍ୟୟନ କରିଛନ୍ତି। ଏହି କମିଟି ହିଁ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ନେଇ ସରକାରଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।